ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଦଳ ଭିତରେ ଆମେ ସମସ୍ତେ ଯଦି ମିଶିକରି ରହିବୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କଂଗ୍ରେସର, ଯେଉଁ କନଷ୍ଟିଟ୍ୟୁସନରେ, ସେ ହିସାବରେ ଯଦି ଆମେ ରହିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକି ଲଢ଼ିପାରିବୁ ଆଗକୁ। ତେଣୁକରି ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହିଛି, ଓଡ଼ିଶାର ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁ, କଂଗ୍ରେସ କର୍ମୀମାନଙ୍କୁ, ଆମ ଲଢ଼େଇ ହେଉଛି ବିଜେଡ଼ି ସରକାର, ବିଜେପି ସରକାର ବିରୁଦ୍ଧରେ, ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ନୁହଁ। 24 ବର୍ଷ ହେଇଗଲା, ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ବହୁତ କଷ୍ଟରେ ରହିଛନ୍ତି। ତଥାପି ମୁଁ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ। 24 ବର୍ଷ ପରେ ମଧ୍ୟ ଆଜି ସେମାନେ ପାହାଡ଼ ପରି କଂଗ୍ରେସ ଦଳର ପଛରେ ଠିଆ ହେଇଛନ୍ତି। I am grateful to all the workers of the Congress party. ମଝିରେ ମଝିରେ ଯଦି ଏ ପ୍ରକାର ବ୍ୟବସ୍ଥା ହୁଏ, ତାହେଲେ ଦଳ ପାଇଁ ବହୁତ କ୍ଷତି ହେଉଛି ଏବଂ କିଛି ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି ଯେ ଆମ ଦଳ ଭିତରେ ବିଭ୍ରାଟ କରିବା ପାଇଁ। ତେଣୁକରି ସଜାଗ ରହିକରି ଆମକୁ ଆଗରେ କେମିତି ଲଢ଼େଇ କରିବା ପଡ଼ିବ, ସେସବୁକୁ ଦୃଷ୍ଟି ଆଗରେ ରଖିକରି ଯାହା ଆଇନ ଅନୁସାରେ ଅଛି, କଂଗ୍ରେସର କନଷ୍ଟିଟ୍ୟୁସନ୍ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସାରା ଓଡ଼ିଶାରୁ ନିର୍ବାଚନ ଆହୁରି 6 ମାସ ଆଗରେ ଥିଲା ପରେ ମଧ୍ୟ ଆଜିଠୁ ପ୍ରାୟ ପାଖାପାଖି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଚାରିରୁ ପାଞ୍ଚ ପ୍ରାର୍ଥୀ କଂଗ୍ରେସ ଦଳ ପ୍ରତି ସେମାନେ ଆପ୍ଲାଏ କରିବାର ଆରମ୍ଭ କଲେଣି ଏବଂ ଆସିକରି ଦେଖା ସାକ୍ଷାତ କରିବାର ଆରମ୍ଭ କଲେଣି। କେବଳ ଜଟଣୀ ନୁହଁ, ସାରା ଓଡ଼ିଶାରେ 147 କନଷ୍ଟିଚ୍ୟୁନ୍ସିରେ ସବୁ ଜାଗାରେ, ସବୁ ନିର୍ବାଚନ ମଣ୍ଡଳୀରେ ତିନିରୁ ଚାରି, ଚାରିରୁ ପାଞ୍ଚ, କୋଉଠି ଛଅ ବି ହେଇଗଲେଣି। ସେମାନେ ଆସିକି ଦେଖା କରିକି ଯାଉଛନ୍ତି। କଂଗ୍ରେସ ପ୍ରାର୍ଥୀର ଅଭାବ ନାହାନ୍ତି। କଂଗ୍ରେସ ପ୍ରତି ଲୋକ ବର୍ତ୍ତମାନ ଓଡ଼ିଶାବାସୀ ମୋହିଲେଣି। ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡ଼ି, ବିଜେପି କେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ପୁରା କରିପାରିଲେ ନାହିଁ। ଯାହା ଯାହା ଡିମାଣ୍ଡ ଥିଲା ଓଡ଼ିଶାରେ ଗୋଟେ ଉନ୍ନତି କରିବା ପାଇଁ, ସବୁ କ୍ଷେତ୍ରରେ ଏଇ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବିଫଳ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କଂଗ୍ରେସ ଜନସାଧାରଣଙ୍କର ସେବା କରିବାର ସୌଭାଗ୍ୟ ପାଇବ।